ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୁନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓଟିରେ। ଆପଣମାନଙ୍କ ପାଇଁ ଏଇ ଛୋଟିଆ ଭିଡ଼ିଓଟିରେ ବହୁତ ଲାଭବାନର କଥା ଆପଣ ଜାଣିପାରିବେ, ଯାହାକି ଆପଣଙ୍କର ଜୀବନରେ ବହୁତ କାମରେ ଆସିବ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କଲରା ମଞ୍ଜି। ମୁଁ ବର୍ତ୍ତମାନ କଲରା ଚାଷ ବିଷୟରେ ଆପଣଙ୍କୁ କିଛି କଥା କହିବି। ଆପଣମାନେ ଦେଖିପାରୁଥିବେ, କଲରା ମନ୍ଦା ଏଠି କଢ଼ା ହେଇଛି, ତା ଉପରେ କିଛି ବାସ୍ ଖତ ଦିଆହେଇଛି। ଆପଣଙ୍କ ଯେକୌଣସି ବିଲ ହେଲେ ବି ଚଳିବ, କାଦୁଆ ହଉ କି ମଟାଳିଆ ହଉ କି ବାଲିଆ ହଉ, ଆପଣ ବାସ୍ ଖତ ସାରରେ ଅଧିକା ବ୍ୟବହାର କରିବେ। ବେଶୀ କରି ଆପଣ ଖତ ଅଧିକା ବ୍ୟବହାର କରିବେ। ଆପଣମାନେ ଦେଖିପାରୁଥିବେ, ମଞ୍ଜିଟିକୁ ବର୍ତ୍ତମାନ ଏମିତି ପୋତିବେ। ମନ୍ଦା କାଢ଼ିକି ବହୁତ ପ୍ଲେନ୍ କରିକିରି ମନ୍ଦାଟିକୁ ଏମିତି ପୋତିଲା ବାଦେ ଆପଣମାନେ ହାତଟିକୁ ଏମିତି ମାରିଦେବେ। ତାପରେ ଚାଲନ୍ତୁ ଆଉ କିଛି ଦେଖିବା। ଦେଖିପାରୁଥିବେ କେଉଁ ଭଳି ଭାବରେ ମନ୍ଦା କଢ଼ା ହୋଇଛି। ଏଇଭଳି ଭାବରେ ଆପଣ ମନ୍ଦା କାଢ଼ିବେ। ମଝିରେ ବି ଆପଣ ଫୁଟେରୁ ଦେଢ଼ ଫୁଟ ପାଣି ନାଳ ଛାଡ଼ିଦେବେ, ଆଉ ଦୁଇ ସାଇଡ଼ରେ ମନ୍ଦା ଆପଣ କାଢ଼ିପାରିବେ। ମ୍ୟାକ୍ସିମମ୍ ମନ୍ଦାର ଦୂରତା ଆପଣ ରଖିବେ 5ରୁ 7 ଫୁଟ। ମାର୍କେଟରେ ବହୁତ ପ୍ରକାରର କଲରା ମଞ୍ଜି ମିଳୁଛି। ଆପଣମାନେ ଯଦି ଚାହିଁବେ, ଯେ ଯେଉଁ ପ୍ରକାରର ଚାହିଁବେ ଲଗେଇ ପାରିବେ। କିନ୍ତୁ ମୁଁ ଆଣିଛି ଯେଉଁ ମଞ୍ଜି, ଆପଣମାନେ ଦେଖିପାରୁଥିବେ ମଞ୍ଜି ଯଦି ପୋତୁଛି, ଏ ମଞ୍ଜିର 100 ଗ୍ରାମକୁ ରହିଛି 900 ଟଙ୍କା। ଆଉ ବି ରହିଛି ମଞ୍ଜି 100 ଗ୍ରାମକୁ 100, 200, ଯେ ବହୁତ ପ୍ରକାର ମଞ୍ଜି ରହିଛି। ଇଏ ମଞ୍ଜିଟି ବହୁତ ଫଳ ଦେବ ଓ ବହୁତ ଭଲ ସାଇଜ୍ର ବି ଫଳ ଦେବ, ଯାହାକି ଆପଣ 100 ଗ୍ରାମ ମଞ୍ଜି ଆଣିଲେ ଆପଣ 2ରୁ 3 ଗୁଣ୍ଠୁ ଚାଷ କରିପାରିବେ କଲରା। ସେ ପର୍ଯ୍ୟନ୍ତ ମୁଁ ରହିଲି, ନୂଆ ଏକ ଭିଡ଼ିଓ ଆଣିକରି ଆପଣଙ୍କୁ ଦେଖାଇବି। ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।